ଜନତା କର୍ଫ୍ୟୁକୁ ନେଇ ପାରଳାଖେମୁଣ୍ଡି ସମ୍ପୂର୍ଣ୍ଣ ବନ୍ଦ। ସାରା ବିଶ୍ୱ କରୋନା ଭୂତାଣୁ ସଂକ୍ରମଣରେ ଅସ୍ତବ୍ୟସ୍ତ ହେଉଥିବା ବେଳେ ଏହାର କଡ଼ା ମୁକାବିଲା ପାଇଁ ଭାରତ ସରକାରଙ୍କ ଆପ୍ରାଣ ଉଦ୍ୟମ ସାରା ବିଶ୍ୱରେ ପ୍ରଶଂସିତ ହୋଇପାରିଛି। କରୋନା ସଂକ୍ରମଣକୁ ପ୍ରତିରୋଧ ରୋକିବା ପାଇଁ ଭାରତ ସରକାର ଗ୍ରହଣ କରିଥିବା ଦୃଢ଼ ପଦକ୍ଷେପଗୁଡ଼ିକ ମଧ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆଜିର ଜନତା କର୍ଫ୍ୟୁକୁ ଦିଲ୍ଲୀଠାରୁ ପଲି ପର୍ଯ୍ୟନ୍ତ ସମସ୍ତ ଭାରତୀୟ ସ୍ୱତଃ ପ୍ରଭୃତି ସମର୍ଥନ ଜଣାଇ କରୋନା ବିରୋଧରେ ଲଢ଼େଇ ପାଇଁ ନିଜର ଦୃଢ଼ ମନୋଭାବର ପରିଚୟ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ପାରଳାଖେମୁଣ୍ଡି ସହ ପାଖାପାଖି ସମସ୍ତ ଗ୍ରାମରେ ଜନସାଧାରଣ ଦିନସାରା ବାହାରକୁ ନ ଯାଇ ସନ୍ଧ୍ୟା ସମୟରେ ନିଜର ଛାତ ଏବଂ ବାଲକୁନିରେ ରହି ଶଙ୍ଖ ମୁଦଙ୍ଗ ଘଣ୍ଟ ତାଳି ଏବଂ ହୁଳିହୁଳି ଶବ୍ଦରେ କରୋନା ମୁକାବିଲାରେ ନିୟୋଜିତ ଥିବା ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଅଗ୍ନିଶମ ବାହିନୀ, ଗଣମାଧ୍ୟମ ଆଦି ଯୋଦ୍ଧାମାନଙ୍କୁ ସମର୍ଥନ ଜଣାଇଥିଲେ। ଏହି ଘଣ୍ଟବଜା ଓ ତାଳିମରା କାର୍ଯ୍ୟକ୍ରମଟି ସହରରେ ପ୍ରତ୍ୟେକ ସାହି ସହ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ମଧ୍ୟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମାଙ୍କ ନେତୃତ୍ୱରେ କରାଯିବା ପରେ ସହର ପ୍ରତ୍ୟେକ ସାହି ବୁଲି ନିଜେ ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ତାଳି ଓ ଘଣ୍ଟି ମାରି ସଚେତନ କରିଥିଲେ। ଏପଟେ ସରକାରଙ୍କ ନିର୍ଦ୍ଦେଶନାମ ପ୍ରକାରରେ ଗାଡ଼ି ଗଜପତି ଜିଲ୍ଲାକୁ ପ୍ରବେଶ କରୁଥିବା ଓଡ଼ିଶା ଆନ୍ଧ୍ରର ସମସ୍ତ ପ୍ରବେଶ ପଥକୁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ ତଥା ନାକାବନ୍ଦୀ କରାଯାଇଛି। ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ସାର ଶର୍ମା ଓ ଗଜପତି ଜିଲ୍ଲା ପୋଲିସ ବାହିନୀ ପକ୍ଷରୁ ନାକାବନ୍ଦୀ କରାଯାଇଛି। ଆନ୍ଧ୍ର ଓଡ଼ିଶା ସୀମା ତଥା ପୁରୁଣାପାଟଣ ବ୍ରିଜ, ଦେବତୀ, ହାଡ଼ଭାଙ୍ଗି ସମସ୍ତ ସୀମା ସିଲ୍ କରାଯାଇଛି। ନାକାବନ୍ଦୀ ଚାଲିଛି, ଆମର ପ୍ରାୟ 3-4 ଜାଗାରେ ଆମେ ନାକା ଲଗେଇଛୁ, ଯୋଉଟା କି ଆମର ପାଥାପାଟନମ ରୋଡ୍ରେ ଏବଂ ଗୋଟେ ମେଲିଆପୁଟିର ଦୁଇ ସାଇଡ୍ରେ, ଯେହେତୁ ଦୁଇ ପଟେ ଆମର ଓଡ଼ିଶା ଆସୁଛି ଏବଂ ମଝିରେ ଆନ୍ଧ୍ରର କିଛିଟା ପାର୍ଟ ଆସୁଛି। ଆଉ ତା ଛଡ଼ା ଆମେ କାଶୀନଗରରେ ବି ନାକା ଲଗେଇଛୁ, ଯୋଉଟାକ ଆମର ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅନ୍ୟ ଷ୍ଟେଟ୍କୁ ଯିବା ପାଇଁ ଆନ୍ଧ୍ରପ୍ରଦେଶ ପାଇଁ। ତ ଏଇଟା ବେସିକାଲି ଆମର 11:00 ଆଜି ସବୁତକ ଇଣ୍ଟରଷ୍ଟେଟ୍ ବସେସ୍ ଗୁଡ଼ାକ ବନ୍ଦ ହେଇଯାଇଛି, ତ ସେଥିପାଇଁ ଆମେ ପୁରା ବର୍ଡର ସିଲ୍ କରୁଛୁ ତାକି ଆମର ଲୋକ ପ୍ରୋଟେକ୍ଟେଡ୍ ରହନ୍ତୁ ଏବଂ ବର୍ଡର ମୁଭମେଣ୍ଟ ବେଶୀ ନ ହଉ। ମୁଭମେଣ୍ଟ ବେଶୀ ନହେଲେ ୱି କ୍ୟାନ୍ ଷ୍ଟପ୍ କରୋନା ଭାଇରସ୍ ଫ୍ରମ୍ ସ୍ପ୍ରେଡିଂ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, ଏଚ୍ଏମ୍ ଟିଭି।